ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶିଲା ନାଗ, ସମ୍ମାନିତ ଅତିଥି ଭାବରେ ଡିଏସ୍ଏସ୍ ଓ ଅନନ୍ତ ରାମ ହେମ୍ବ୍ରମ, ବିଡିଓ ସୁଶାନ୍ତ କୁମାର ରଣା, ବିଇଓ ରୁଦ୍ରେଶ୍ୱର ମେହେର, ସିଡିପିଓ ଅର୍ଚ୍ଚନା ରାଉତ, ଜିଲ୍ଲା ଭିନ୍ନକ୍ଷମ ସମିତି ସଭାପତି ଅଚ୍ୟୁତାନନ୍ଦ ସୁନାନୀ, ସମ୍ପାଦକ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ବୋଡେନ ପିଏସ୍ଏସ୍ ଓ କୁମର ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ଶିବିରଟି ବ୍ଲକ ପ୍ରଶାସନର ସଚେତନତା ଅଭାବରୁ କମ୍ ସଂଖ୍ୟାରେ ଭିନ୍ନକ୍ଷମଙ୍କ ଉପସ୍ଥିତି ହୋଇଥିବାରୁ ଶିବିରଟି ଖାଲି ଖାଲି ଜଣାପଡ଼ୁଥିବା ଅଭିଯୋଗ ହୋଇଥିବା ବେଳେ ଅବ୍ୟବସ୍ଥା କ୍ଷେତ୍ରରେ ଶିବିରଟି ଶେଷ ହୋଇଥିବା ଅନୁମେୟ କରାଯାଇଥିଲା। ଶିବିରରେ 213 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକୃତ ମଧ୍ୟରୁ ଅସ୍ଥିଶଲ୍ୟରୁ 90 ଜଣ, ଶ୍ରବଣ ବାଧିତରୁ 27 ଜଣ, ଚକ୍ଷୁ ବାଧିତ 9 ଜଣ, ମାନସିକ ଅନଗ୍ରସର 38 ଜଣ, ରକ୍ତହୀନତା 11 ଜଣ, ଦୀର୍ଘକାଳୀନ ସ୍ନାୟୁଜାତ ରୋଗ 8 ଜଣ, ବସ୍ ପାସ୍ 27 ଜଣ, ଟିଆର୍ଆଇ ଲୋନ୍ ଜଣେ, ପେନ୍ସନ୍ ଜଣେ ଓ ବାଣୀଶ୍ରୀ ଜଣେ ବିଭାଗରେ ପଞ୍ଜୀକୃତ କରାଯାଇଥିଲା। ବିଭାଗୀୟ ଡାକ୍ତରମାନେ ଉପସ୍ଥିତ ରହି ପଞ୍ଜୀକୃତ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଜୁନିୟର ଆସିଷ୍ଟାଣ୍ଟ ହିତେଶ କୁମାର ଆଡ଼ବାହୀ ଓ ଚିତ୍ତରଞ୍ଜନ ଦଣ୍ଡସେନାଙ୍କ ସହିତ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ଅଧ୍ୟାପକ କିଶୋର କୁମାର କର୍ଣ୍ଣଙ୍କ ସହ ଜାତୀୟ ସେବା ସଂସ୍ଥାର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ ପୂର୍ବକ ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।